ଆଜିର ଭିଡିଓଟି ଆରମ୍ଭ କରିବା ଏଣ୍ଡୁରି ପିଠାରୁ। ପ୍ରତିବର୍ଷ ପରି ଆମ ଘରୁ ଏ ବର୍ଷ ବି ଗରମ ଗରମ ମମିର ହାତ ତିଆରି ଏଣ୍ଡୁରି ପିଠା ଆଉ ନନା ଭାଉଜ କିଣିକି ଆଣିଥିବା ସ୍ପନ୍ଦନ ପାଇଁ ନୂଆ ଡ୍ରେସ୍ ପଳେଇ ଆସିଛି। ଆମ ଶାଶୁ ଘରେ ପ୍ରଥମାଷ୍ଟମୀ ବୋଲି କିଛି ପର୍ବ ନାହିଁ, ସେଥିପାଇଁ ସ୍ପନ୍ଦନ ମନ ଦୁଃଖ କରିବ କାଳେ ଆମ ଘରୁ ପ୍ରତିବର୍ଷ ଏଇ ଜିନିଷଟି ଆସେ। କହିଲେ ଦେଖି, ପ୍ରଥମ ପିଲାଙ୍କ ପାଇଁ ଏଇ ଯୋଉ ପ୍ରଥମାଷ୍ଟମୀର ଫେଷ୍ଟିଭାଲଟି ହୁଏ, ଆମ ସାନମାନଙ୍କ ମନରେ ଟିକେ ଈର୍ଷା ଭାବ ଆସେନି? ଛୋଟବେଳେ ତ ମୋର ବହୁତ ଆସେ, କିନ୍ତୁ ବଡ଼ ହେଲା ପରେ ବୁଝିଲି ଯେ ବଡ଼ମାନଙ୍କୁ କାହିଁକି ଏତେ ପ୍ରାୟୋରିଟି ଦିଆଯାଏ। କାହିଁକି ନା ବାପାଙ୍କର କାନ୍ଧରୁ ପ୍ରଥମ ବୋଝକୁ ହାଲକା କରେ ବୋଧେ ବଡ଼। ମାର କୋଳକୁ ସାନମାନଙ୍କ ପାଇଁ ସାକ୍ରିଫାଇସ୍ କରେ ସିଏ ବଡ଼। ନିଜ ସାଲେରୀରେ ନିଜ ପାଇଁ କିଛି କିଣିବା ପୂର୍ବରୁ ଭଉଣୀର ହଷ୍ଟେଲ ଫିସ୍ ଆଉ ଭାଇର ଟ୍ୟୁସନ୍ ଫିସ୍ କଥା ଭାବିଥାଏ ସିଏ ବୋଧେ ବଡ଼। ନିଜର ପ୍ରିୟ ପେନ୍ସିଲ୍ ବକ୍ସ ଠାରୁ ଆରମ୍ଭ କରି ଜୀବନର ଫାଷ୍ଟ ସାଇକେଲ ଯିଏ ଆମକୁ ଦେଇଥାଏ ସିଏ ହେଉଛି ବଡ଼। ଏମିତିକି ମନର ମଣିଷଟିଏ ଖୋଜିଥିଲେ ତୋଠାରୁ ସାନ ଭାଇ ଭଉଣୀମାନେ କ'ଣ ଶିଖିବେ ତାକୁ ବି ସାକ୍ରିଫାଇସ୍ କରିଥାଏ ବଡ଼। ତ ଏଇ ବଡ଼ ପାଇଁ ଏଇ ଯୋଉ ଗୋଟେ ଦିନ ଆମେ ସ୍ପେଶାଲ ଫିଲ୍ କରେଇବା କିଛି ବଡ଼ କଥା ନୁହେଁ ନା। ତାଙ୍କ ଜୀବନରେ ସେ ଆମକୁ ବହୁତ କିଛି ତାଙ୍କ ଖୁସିରୁ ସାକ୍ରିଫାଇସ୍ କରିକି ଭାଗ ଦେଇଛନ୍ତି। ବାପା ମାଙ୍କ ବ୍ୟତୀତ ସାନ ପାଇଁ ଯିଏ ଚିନ୍ତା କରେ ସିଏ ବଡ଼। ରହିଲି ସବୁ ବଡ଼ମାନଙ୍କୁ ଆଜି ଶୁଭ ପ୍ରଥମାଷ୍ଟମୀ। ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡିଓରେ।